ବର ଟିକେ ହସୁ ନା ହବନା ନ ତା ନା ଟିକେ ହସ ପଟଟା ଉଠିଯିବ ଭଲ ହସିଲେ କ'ଣ ହବ ହସିଲେ କ'ଣ ହବ ତାର ବୋଇ ବାଗେଇ ଉଠିଯିବ ମନ୍ଦିର ଅଛି ହଁ କାଳା ନା କ'ଣ ହେଲା ହ୍ୟାଲୋ ମନ୍ଦିର ପାଖରେ ଅଛି କହୁନୁ ମନ୍ଦିର ପାଖରେ ହଁ ହଁ ଆସୁନୁ ଏଠି ଟିକେ ମୋ ରାସ୍ତାରେ ଅଛି ଆସିକି ଦୌଡ଼ିଆ ଦୌଡ଼ିଆ ମୋ ରାସ୍ତାରେ ଅଛି ଏ ବାବୁନୁ ଟିକେ ପକେଟରେ ଗୋଟେ ବାବୁନୁ ପକେଟରେ ଗୋଟେ ଗାଡ଼ି ଗାଡ଼ି ଅଛି କାଳେ କାଳେ ନାଇଲେ ଦେଇଦେବୁ ହାତ ପୁରା ଭଲ କିନ୍ତୁ କାଳେ ନା ଡୁରା ଡୁରା ହଁ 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 ଦେଇଦେବୁ ନାଇଁ ଆସିଲେ ଦେଇଦେବୁ ଅଛି ଅଛି ଏଇଟା ଅଛି